সারা স্বামী প্রতি সম্মান নাই। সম্মান তুমি যে ভলিয়া কাম করছ তোমাকে চুড়া ঘষা ভলিয়া ঘষিকি সাই ভাইরে মাটি দেবা কথা খাই যা। দেখুଛୁ তো আখি সামনে কোবিলিয়া কথা দেখুছ বোকা চোদা ভলিয়া কন দেখি পারনু কোবিলিয়া কথা দেখুଛୁ। আচ্ছা মতে গোটে কথা কহ, ମୁଁ କଣ ଭୁଲ କଲି ମତେ ଗୋଟେ କଥା କହ। ଏ ଝିଅଟା ଘରୁ ପଳେଇ ଯାଇଛି ଆଉ ଫେରି ପାରିବ କି? ଫେରି ପାରିବ ନାହିଁ। ଯଦି ତା ସ୍ୱାମୀଟି କୁଆଡେ ଫେରାର ହେଇଯାଇଛି, ଯଦି ତାର ଏଭଳି ସଂକଟାପୂର୍ଣ୍ଣ ପରିସ୍ଥିତିରେ ମୁଁ ତାକୁ ଘରକୁ ଆଣିକି ଟିକେ ସାହାରା ଦେଇଦେଲି, କଣ ବାଳ ପକାଇଲା? କଣ ବାଳ ପକାଇଲା? ତୁ ଏଠି ଛିଡାଇ କଣ ଦେଖୁଛୁ? ଦୀପକ କଣ କହୁନୁ? ନା ନିପ୍ତ ହବ କି? ଆରେ ରାଗି କଣ ଦୀପକ କହୁନୁ? ନା ନା ଆୟୋ କହିଲି ପରା ନିପ ହବ ନା ନାହିଁ। ସେ ଛୁଆ କଣ ଖଲି? ହେ ଭଗବାନ, ଏଠି ମୋ ପ୍ରତି ଅନ୍ୟାୟ ହଉଛି ବୋଲି ମୁଁ ନାଇଁ ମାଗୁଛି, ଆଉ ଏ ଟଙ୍କା ତାକୁ ନି ମାଗୁଛି। ଆଲୋ ମଉନା ମୁହି, ତୁ ଏଠି ଛିଡା ହେଇ ଦେଖୁଛୁ କଣ? ଯାଉନୁ ଏଠୁ। ଦେଖ ନାନୀ, ତମେ ମତେ ଗାଳି ଦେଲ, ମୁଁ କିଛି କହିଛି? କିଛି କହିନି। ଏବେ ପୁଣି ମତେ ମାଇଲ, କିଛି କହିଛି? କିଛି କହିନି। କାହିଁ କହିନି? କାହିଁକି ନା ମୁଁ ସେତିକି ଭଦ୍ର ଘରର ଝିଅ ବୋଲି, ସେତିକି ଭଦ୍ର ଘରର ଝିଅ ବୋଲି ମୁଁ କିଛି କହିନି। ଓହୋ, ତୁ କେତେ ଭଦ୍ର ଆମେ ଜାଣିନୁ? ଭଦ୍ର? ଆଲୋ ପର ସ୍ୱାମୀ ଦେଖିକି ଧାଇଁ ଆଉଛ, ଏଠି ଆସିକି ଭଦ୍ର ଦେଖେଇ ଆଉଛ। ଦେଖ ନାନୀ, ମୁଁ ଭଲରେ ଭଲରେ କହୁଛି, ମତେ ସେ ଅଭଦ୍ରାମୀ ଆଡକୁ ଜମା ଟାଣନି। ଆଲୋ ଇଜ୍ଜତ ନେଲେ ବେଜିତି କଲେ ଶରମ ମାଡ଼ିବ କାହିଁ? ପର ଘରେ ପଶି ପର ସ୍ୱାମୀକୁ ଜାବୁଡି ଧରିଛୁ ବେକ ମୁଣ୍ଡାକୁ, ତୁଟା ଛତର ଖାଇ। म्यूजिक ନାଗଲେଣି। ହଁ ନନାକୁ ମଝିରେ ପୁରୀ ବହେ ମାରୁଛନ୍ତି ଭଗବାନ। ଆଉ ତାର ପେଟ ବାବୁ କଣ କରିବ? ହଁ ଦରମରା କଛାଳି ମାରି। ତମେ ମଝି ଠିଆ, ତମେ ତୁ ଏମିତି ଠିଆ, ତମେ ଏମିତି ଠିଆ। ତମେ ମଣିଷ ବେଲେ ଆଉଛ? ଏସବୁ କଣ? ଏସବୁ କଣ? ଏସବୁ କଣ କହିଲ? ସାଙ୍ଗ ଆରେ ସାଙ୍ଗ, ଆରେ ସାଙ୍ଗ କେତେବେଳେ ଆଇଲୁ? ସାଙ୍ଗ କଣ କରିବି ରେ, ପରିସ୍ଥିତି ଖରାପ ପଇଲା ବୋଲି ବାହାରକୁ ଯିବାକୁ ପଡିଲା। ଆଉ ପରିସ୍ଥିତି ଏକଥା ବି କହିଲା, ସାଗର ପରିସ୍ଥିତିଟା ବହୁତ ଖରାପ ପଡିଥିବ, ସେଥିପାଇଁ ଚାଲି ଆସିନି। ଆଉ ଜମା ଡେରି କଲିନି ରେ, ଜମା ଡେରି କଲିନି। ଆଉ କାହିଁ ବସିଲ, ଚାଲ ତାକୁ ନେଇକି ଚାଲି ଆସିବା। ଆସ। ଆରେ ସାଙ୍ଗଟା ଆଇଛୁ, ପ୍ରଥମ କରି ମୋ ଘରକୁ ଗୋଟେ ବ୍ୟବସ୍ଥା କିଛି ନ କଲେ କେମିତି ହବ? ଯାଇ ଯାଉ ସାଙ୍ଗେ ହେଲା। କେତେ କଥା ଭାବୁଛୁ ମୋ ସାଙ୍ଗ। ଗଛ ଉପରେ ଚଢେଇ ଦଉଛୁ, ଉପରେ ପୁଣି କହୁଛୁ ମାଙ୍କଡ ଭାବିକି ନଗେଇ ନଗେଇ କେଞ୍ଚୁଛୁ। ମାଇକିନାକୁ ନେଇ ଆଇଲୁ, ମତେ କହିଲୁ ଆଣିକି ରଖ, ମୁଁ ଆଣିକି ଆଇଲା ତୁ ଶଳା ବିଶାଖାପାଟଣା ଚାପି ଗଲୁ। ମତେ କହୁଛୁ ଭାଇନା ଜମା ଗଡେଇବେ, ତ କାଲି ଗଲୁ କୋথায় ଯାଇକି କିସ୍ତି ଆଣୁଛୁ? ତୁ ତ ପାରିବୁନି, କାଇଁ ଆଣୁଛୁ? ସବୁ ବସିକି ମୋ ଘରେ ପହଞ୍ଚିଲା ବେଳକୁ ମୋ ଘର ଭାଙ୍ଗିଲେଣି। ମୋ ମିଠା ଭଳିଆ ଲୋକ ମତେ भाबिले बाबूजी दादा चाहिले देखुजी दादा कौटी लुटिले तू खोजुजी खाली मुंडा सपना देखुजी तमे पाइछि आजि
କାନ୍ଦୁଛ ହଁ ହଁ ଏଇଠି ଶୁଣୁଛ ତମେ ଗଲା ପରେ ସିଏ ମତେ କହିଲେ ତମ ପାଖରେ ନେଇକି ମତେ ଛାଡ଼ିଦେବେ ମୁଁ ରହିଲି ତାଙ୍କ ଘରେ ତାପରେ ସେଦିନ ରାତିରେ ସିଏ ମୋ ସହିତ ଛି ସାଙ୍ଗ ଛି ଆରେ ତତେ ମୁଁ ବିଶ୍ୱାସ କରିଥିଲି ହେଲେ ସେଇ ବିଶ୍ୱାସରେ 20 ଟଙ୍କାର ଭାଙ୍ଗ ପୁରେଇ ଦଉ ବୋଲି ଜାଣିନଥିଲି ରେ ଏବେ ପର୍ଯ୍ୟନ୍ତ ନିଶା ହଉଛି ଛାଡୁ ନାହିଁ ଆଉ କାହିଁ ଚାହିଁଲ ଚାଲ ଏ ସଳାର ମୁହଁ ଦେଖିବାକୁ ଇଚ୍ଛା ନାହିଁ ଚାଲ ସାଙ୍ଗ ଶେଷରେ ଗୋଟିଏ କଥା ସାଙ୍ଗ କଥାଟା ରହିଯାଇଥିଲା ଚିନ୍ତା ପାଖରୁ ଆଣିଛି ନହେଲେ ତୋ ମୁହଁ ଦେଖିବାର କୌଣସି ଇଚ୍ଛା ନାହିଁ ଆରାମ ଜାଦା ଶଳା ଚାଲ ନେଇକି ଆସ ଭିତରେ କଣ ଘୁଙ୍ଗୁରେ ପଡିଥିବ ନେଇଯାଉ ନା ସାଙ୍ଗ ଆରେ ମୁଁ କଥା ବୁଝୁ ମୁଁ କିଛି ସେମିତି କରି ନାହିଁ କଣ କହିଗଲା ସେ କଣ କହିଗଲା କାଇଁ ନାହିଁ ତ କଣ କିଛି କହିନି ତ କଣ କହୁଥିଲେ ସେ ତମେ ତା ସହିତ ମୁଁ କଣ ତା ସହିତ ସେମିତି ଆମ ଭିତରେ କିଛି ନାହିଁ ମିଛରେ ମୁଁ ନା ମିଛରେ ମାରିଦେବି ତମେ ମିଛରେ ମାରିବ ମିଠା ଏସବୁ ହେ ମିଠା তুমি মাছ তরকারি বলে থইছিল কুকুরে বসেনি ভগবান କିଛି ଦେବି ସାବଳ ମୁଁ ତୋ ପଛରେ না আরে নিপটা দিল নাই ননা তো আমার ভুকিয়া না গোটা